ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଆମର ପ୍ରିୟ ନେତା ଓଡ଼ିଶା ବିଜୁ ଜନତା ଦଳର ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର 79ତମ ଜନ୍ମଦିବସ। ଏହି ଜନ୍ମଦିବସକୁ ଆମେ ଆଜି ସମଗ୍ର ରାଜ୍ୟରେ ସେବା ଦିବସ ଭାବରେ ପାଳନ କରୁଛୁ। ଏହି ଉପଲକ୍ଷେ ପଟ୍ଟାମୁଣ୍ଡେଇ ବିଜୁ ଜନତା ଦଳ ତରଫରୁ ବିଜୁ ପରିବାରର ସମସ୍ତ ଯୁବ ଛାତ୍ର ମହିଳା ଏବଂ ସମସ୍ତ କର୍ମକର୍ତ୍ତା ରକ୍ତଦାନ କରି ଆମେ ଆମର ପ୍ରିୟ ନେତାଙ୍କ ପ୍ରତି ଆମର ଶ୍ରଦ୍ଧା ପ୍ରକଟ କରିବା ସହିତ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ସେ ଦୀର୍ଘାୟୁ ହୁଅନ୍ତୁ, ଓଡ଼ିଶାର ବାସୀମାନଙ୍କର ସେବା ସେ ପୂର୍ବ ଭଳି ଜାରି ରଖନ୍ତୁ।